सबाड़ हेबे ठकुथबा राजस्व अधिकारी कामरे अवहेला करथले हेबो एक्शन आरआई एआरआई ओ अमिनंक काम उपरे नजर रखबाकु सबु जिल्लापालंग मानकु चिट्ठी लेखिला राजस्व विभाग लोकंकु सेवा देबा बदलरे आरआई एआरआई ओ अमिन माने कामरे ठकुथबा नै सरकारंक पाखकु अनेक अभियोग आसुछि। दीर्घ वर्ष धरि गोटी स्थान रे नियोजित अछन्ति अनेक अधिकारी एपरिकि किछि अफिसर निज तहसील रे ନିଯୁକ୍ତି ପାଇଥିବାରୁ ନିରପେକ୍ଷ ସେବା ଦେଉନାହାନ୍ତି ବୋଲି ମଧ୍ୟ ନଜିର ରହିଛି। ତେଣୁ ଅଧିକାରୀମାନେ ଗୋଟିଏ ସ୍ଥାନରେ 3 ବର୍ଷରୁ ଅଧିକ ସମୟ ଧରି ନିଯୁକ୍ତ ଅଛନ୍ତି। ସେ ନେଇ ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି ରାଜସ୍ୱ ବିଭାଗ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଭୁବନେଶ୍ୱର ପ୍ରତିନିଧି ପ୍ରଦୀପ୍ତ ମହାପାତ୍ର ଆମ ସହିତ ଯୋଡ଼ି ରହିଛନ୍ତି। ପ୍ରଦୀପ୍ତ, କିଭଳି ଦେଖୁଛନ୍ତି ପୁରା ଘଟଣାକୁ? ଯେଉଁମାନେ ଆର୍ଆଇ ଥିଲେ, ଏଆର୍ଆଇ ଥିଲେ ଏବଂ ଅମିନ ଥିଲେ ସେମାନଙ୍କୁ ହୁଏତ ଟ୍ରାନ୍ସଫର୍ କରାଯାଇପାରେ, ଯେଉଁମାନେ ଖାସ କରି 3 ବର୍ଷରୁ ଅଧିକ କାମ କରିଛନ୍ତି ଗୋଟିଏ ଜାଗାରେ, ଏବଂ ଅନେକ ଅଭିଯୋଗ ମଧ୍ୟ ଆସିଛି ରାଜସ୍ୱ ବିଭାଗକୁ କି ଏମାନେ କାମରେ ମଧ୍ୟ ଠକୁଛନ୍ତି। ରାଜସ୍ୱ ବିଭାଗ ସମସ୍ତ ଜିଲ୍ଲାପାଳ ମାନଙ୍କୁ ଚିଠି ଲେଖି ଏହି ସୂଚନା ନେବା ପାଇଁ ଚାହୁଁଛି ଯେ ଯେଉଁ ଆର୍ଆଇ ଏଆର୍ଆଇ ଏବଂ ଅମିନ ମାନେ ଯେଉଁମାନେ ରାଜସ୍ୱ ବିଭାଗର କାମ ଫିଲ୍ଡ ଲେବୁଲରେ କରିଥାନ୍ତି ସେମାନେ ସଠିକ ଭାବରେ କାମ କରୁଛନ୍ତି କି ନାହିଁ, ଲୋକମାନେ ଯୋଉ ଅଭିଯୋଗ ନେଇକି ବା ଯୋଉ କାମ ନେଇକି ଆର୍ଆଇ ଅଫିସକୁ କିମ୍ବା ତହସିଲ ଅଫିସକୁ ଯାଉଛନ୍ତି ସେମାନଙ୍କ ସେମାନଙ୍କୁ ସେବା ଠିକ ଭାବରେ ମିଳୁଛି କି ନାହିଁ, ଏସବୁ ବାବଦରେ ବାରମ୍ବାର ସରକାରଙ୍କ ନିକଟକୁ ଅଭିଯୋଗ ଆସୁଛି। ଯୋଉ ଅଭିଯୋଗ ପ୍ରକୋଷ୍ଠ ଜିଲ୍ଲା ସ୍ତରରେ ହଉ ବା ରାଜ୍ୟ ସ୍ତରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ହବ, ଏଇ ଅଭିଯୋଗ ପ୍ରକୋଷ୍ଠକୁ ବାରମ୍ବାର ଏଇ ଆର୍ଆଇ ଅମିନ ମାନେ ଠିକ ଭାବେ କାମ କରୁନାହାନ୍ତି ବା ରାଜସ୍ୱ ବିଭାଗ ସମ୍ବନ୍ଧିତ ଲୋକଙ୍କୁ ଯୋଉ ସେବା ମିଳିବା କଥା ସେଇ ସେବା ଲୋକଙ୍କୁ ମିଳିପାରୁନାହିଁ, ଏ ବାବଦରେ ବାରମ୍ବାର ଅଭିଯୋଗ ଆସୁଛି। ଯାହାକୁ ନେଇକି ରାଜସ୍ୱ ବିଭାଗ ପକ୍ଷରୁ ଜିଲ୍ଲାପାଳ ମାନଙ୍କୁ ଚିଠି ଲେଖାଯାଇଛି ଯେ ଯେଉଁମାନେ ଯେଉଁ ଅଫିସର ମାନେ ବା ଯେଉଁ ଆର୍ଆଇ ଅମିନ ମାନେ ଠିକ ଭାବେ କାମ କରୁନାହାନ୍ତି ସେମାନଙ୍କୁ ନେଇକି ତାଙ୍କ ଉପରେ କଡା ନଜର ରଖିବା ପାଇଁ ଏବଂ ତା ସହିତ ତାଙ୍କୁ ନେଇକି ଗୋଟିଏ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିବା ପାଇଁ, ତା ସହିତ ବିଶେଷ ଭାବରେ ଆପଣ ଜାଣିଥିବେ 2000 ଯାହା ଚିଠିରେ ଉଲ୍ଲେଖ ରହିଛି 2017 July 14 ସମସ୍ତ ଜିଲ୍ଲାପାଳ ମାନଙ୍କୁ ଚିଠି ଲେଖାଯାଇଥିଲା ଯେଉଁ ଆର୍ଆଇ ଅମିନ ମାନେ 3 ବର୍ଷରୁ ଅଧିକ ସମୟ ଧରି ଗୋଟିଏ ଜାଗାରେ ନିଯୁକ୍ତ ଅଛନ୍ତି ତାଙ୍କ ସେ ବାବଦରେ ସୂଚନା ଦିଆଯାଉ, କିନ୍ତୁ ସେ ପୂର୍ବ ସରକାର ସମୟରେ ତାହା କେତେ ହେଇଥିଲା ନ ହେଇଥିଲା ସେଟା ତ ପର କଥା, କିନ୍ତୁ ଏବେ ପୁଣି ଥରେ ରାଜସ୍ୱ ବିଭାଗ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଏ ବାବଦରେ ରିପୋର୍ଟ ଦେବା ପାଇଁ, ତା ସହିତ 24/9/2019 ସମସ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ ଗୋଟେ ଚିଠି ଲେଖାଯାଇଥିଲା ଯେ ଯେଉଁମାନେ କାର୍ଯ୍ୟର ଅବହେଳା କରୁଛନ୍ତି ବା କାମରେ ଠକୁଛନ୍ତି, ଲୋକଙ୍କୁ ସେବା ଯୋଗାଇ ଦେଉନାହାନ୍ତି ସେମାନଙ୍କୁ ତାଙ୍କର କାର୍ଯ୍ୟରୁ ଅବ୍ୟାହତି ଦେବା ପାଇଁ, ଅର୍ଥାତ୍ ଯେଉଁମାନେ ଠିକ ଭାବେ କାମ କରୁନାହାନ୍ତି ତାଙ୍କୁ ରିଟାୟାରମେଣ୍ଟ ପୂର୍ବରୁ ପ୍ରି ମେଚ୍ୟୋର ରିଟାୟାରମେଣ୍ଟ କରିବା ପାଇଁ ମଧ୍ୟ ଜିଲ୍ଲାପାଳ ମାନଙ୍କୁ ସେ ସମୟରେ ନିର୍ଦ୍ଦେଶ ଦିଆଯାଇଥିଲା, ଏବଂ ଏ ଉପରେ ମଧ୍ୟ ବର୍ତ୍ତମାନ ସମୟରେ ରାଜସ୍ୱ ବିଭାଗ ଜିଲ୍ଲାପାଳ ମାନଙ୍କୁ ରିପୋର୍ଟ ମାଗିଛି ଯେ କଣ ରାଜସ୍ୱ ବିଭାଗ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଦେଇଛନ୍ତି ଏବଂ ରିପୋର୍ଟ ମାଗିଛନ୍ତି କି କାମରେ କିଏ କିଏ ଠକୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ତମାମ ଆଲୋଚନା ପାଇଁ। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।